ଦେଖିବାକୁ ଆମିଷ କିନ୍ତୁ ସ୍ୱାଦ ସମ୍ପୂର୍ଣ୍ଣ ଭାବେ ନିରାମିଷ। ପବିତ୍ର କାର୍ତ୍ତିକ ମାସ ପରେ ଛାଡ଼ଖାଇ ଦିନ ସମସ୍ତଙ୍କର ଇଚ୍ଛା ଥାଏ ଯେ ଆମିଷ ଭକ୍ଷଣ କରିବା ପାଇଁ, କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବେ ନିଆରା ଢଙ୍ଗରେ ପାଳିତ ହେଉଛି ଛାଡ଼ଖାଇ। ଦେଖୁଥିବେ ନିରାମିଷ ଅଣ୍ଡା, ନିରାମିଷ ମାଛ, ନିରାମିଷ ଚିକେନ୍ ଆଉ ନିରାମିଷ ମଟନ୍ ମେନୁ ପ୍ରସ୍ତୁତ କରାହେଇଛି ସମ୍ପୂର୍ଣ୍ଣ ଭାବେ ଆମିଷର, କିନ୍ତୁ ସ୍ୱାଦ ଆପଣ ସେ ଜିନିଷକୁ ଖାଇଲେ ସମ୍ପୂର୍ଣ୍ଣ ଜାଣିପାରିବେ ଇଏ ହେଉଛି ନିରାମିଷ ଖାଦ୍ୟ। ବ୍ୟାକଗ୍ରାଉଣ୍ଡରେ ମଧ୍ୟ ମରା ହେଇଛି ଯେ ସମ୍ପୂର୍ଣ୍ଣ ଭାବେ ଆମିଷ ଥାଳି ଲେଖା ହେଇଛି, କିନ୍ତୁ ଆମେ ଜିନିଷ ଦେଖାଇବୁ ଆପଣଙ୍କ ଆଖି ମଧ୍ୟ ଧୋକା ଖାଇଯାଇପାରେ। ସମ୍ପୂର୍ଣ୍ଣ ଭାବେ ଏଠି ମାଛ ଭଜା ଥୁଆ ହେଇଛି, ସେଠି ଅଣ୍ଡା ମଧ୍ୟ ଥୁଆ ହେଇଛି, ମାଛ ଝୋଳ ମଧ୍ୟ ଥୁଆ ହେଇଛି। ଯିଏ ମେନୁ ଦେଉଛନ୍ତି ଜୟ ଜଗନ୍ନାଥ, ମୁଁ ଶ୍ରୀ ରଶ୍ମିରଞ୍ଜନ ବାରି, ଶ୍ରୀ ଜଗନ୍ନାଥ ଚାରିଟେବଲ୍ ଟ୍ରଷ୍ଟ। ଆଜି ଆମର ଯେଉଁ ମାନେ ନିଆରା ଭାବରେ ଯେଉଁ ଆମେ ଯେଉଁ ଛାଡ଼ଖାଇ ପାଳିଛୁ, ଯେଉଁ ଆପଣ ଦେଖୁଛନ୍ତି ଯେଉଁ ମାଛ ପିସ୍ ଅଛି ସେଇଟା ହେଉଛି ସମ୍ପୂର୍ଣ୍ଣ କଦଳୀରେ ତିଆରି, କଞ୍ଚା କଦଳୀ, ଆଉ ଅଣ୍ଡାଟା ଆମର ଛେନାରୁ ତିଆରି ହେଇଛି, ଆଉ ଆପଣ ଯେଉଁ ଚିକେନ୍ ଲେଗ୍ ପିସ୍ ଦେଖୁଛନ୍ତି ସେଇଟା ସୋୟାବିନ୍ ଆଉ ତା ସାଙ୍ଗରେ ଅନ୍ୟାନ୍ୟ ମସଲା ପଡ଼ି ତିଆରି ହେଇଛି। ନିରାମିଷ ଦିନ ଆଜି ହେଉଛି ଛାଡ଼ଖାଇ, ସମସ୍ତଙ୍କର ଇଚ୍ଛା ଥାଏ ଯେ ଆମିଷ ଭକ୍ଷଣ କରିବା ପାଇଁ, ଆପଣ ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି କ'ଣ କ'ଣ ସାମଗ୍ରୀ ଆଧାରରେ ବ୍ୟବହାର ହେଇଛି? ସାମଗ୍ରୀ ବୋଲି ତ ପୁରା ସମ୍ପୂର୍ଣ୍ଣ ନିରାମିଷ ଭାବରେ ଆମେ ଛେନା କଦଳୀ ଏଇଥିରେ ତିଆରି। ଆଉ ଆପଣ ସକାଳୁ 12 ପର୍ଯ୍ୟନ୍ତ ଲାଗିଲା, ଆଉ ଏଥିରେ ବହୁତ ମାନଙ୍କର ଚାହିଦା ରହିବ, ଲୋକମାନେ ଏହାକୁ ପସନ୍ଦ କରିବେ ବୋଲି ଭାବୁଛନ୍ତି? ଆଜ୍ଞା, ଭାଗବତରେ ଗୋଟେ କଥା ଅଛି, ଜୀବ ମାରିଣ ଜୀବ ଖାଇ ସେ ଜୀବ ବୈକୁଣ୍ଠକୁ ଯାଇ। ଆପଣ ଯେଉଁ ମଣିଷ ଜନ୍ମ ପାଉଛନ୍ତି ଏଇଟା କୋଟି ଜନ୍ମର ପୁଣ୍ୟ ଫଳରେ ମଣିଷ ଜନ୍ମ ପାଉଛନ୍ତି। ଆପଣ ଯେଉଁ ଯିଏ ଜୀବଟି ଜନ୍ମ ପାଇଛି ତା'ର କିଛି କଲା କର୍ମରେ ତା'ର ସେ ମଣିଷ ଜନ୍ମ ପାଇବାକୁ ତା'ର ଇଏ ନାହିଁ, ଆପଣ ତାକୁ ଯେଉଁଟା ମାରିକି ତାକୁ ଖାଇଲେ ଆଉ ସିଏ ଯେଉଁ ତା'ର ପାପ ଅଛି ସେ ଯେଉଁ ପାପ ଅର୍ଜନ କରି ଯେହେତୁ ମଣିଷ ଜନ୍ମ ପାଇନି, ଆପଣ ଯେଉଁ ମଣିଷ ହିସାବରେ ତାକୁ ମାରି ଖାଇଲେ ତା'ର ଫଳ ଆଉ ଆପଣ ଯେଉଁ ତାକୁ ମାରିଖାଇଲେ ସେ ଫଳ ଦ୍ୱାରା ଆପଣ ପୁଣି ପୁନର୍ଗାମୀ ଆଉ ନର୍କକୁ ଯିବେ, ଆପଣ ଆଉ ମଣିଷ ଜନ୍ମ ପାଇବେନି। ନିଶ୍ଚିତ କରିବେ, ଯିଏ ଭଗବତରେ ବିଶ୍ୱାସ କରେ, ଯିଏ ନିରାମିଷରେ ବିଶ୍ୱାସ କରେ, ଯେ ମାନେ ଜୀବକୁ ଯିଏ ଦୟା କରେ ସେ ନିଶ୍ଚୟ ବିଶ୍ୱାସ କରିବେ, ଏଥିରେ କିଛି ଦ୍ୱିମତ ନାହିଁ। ଇଏ ମେନୁ ଯିଏ ପ୍ରସ୍ତୁତ କରୁଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟର ଜଣେ ସଦସ୍ୟ, ତାଙ୍କ ସହିତ ଆଲୋଚନା କରିଥିଲେ। ଆଉ ଗୋଟେ କଥା, ଯିଏ ଖାଉଛନ୍ତି ତାଙ୍କ ପାଖରୁ ପ୍ରତିଜ୍ଞା ନେବା, ଛାଡ଼ଖାଇ ଦିନ ଆମେ ଦେଖିଛୁ ପ୍ରବଳ ଭିଡ଼ ହୋଇଥାଏ ମାଛ ମାଂସ ଦୋକାନ ପାଖରେ, ଆଜି ମଧ୍ୟ ଭିଡ଼ ହୋଇଛି, କିନ୍ତୁ ଆପଣଙ୍କ ଟ୍ରଷ୍ଟ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି ଏ ଦେଖୁଛୁ ସମ୍ପୂର୍ଣ୍ଣ ଆଖି ଆମକୁ ତ ଜାଣୁଛି ଆମିଷ, କିନ୍ତୁ ନିରାମିଷ ଆପଣ ଖାଉଛନ୍ତି କେମିତି ଲାଗୁଛି? ବହୁତ ଟେଷ୍ଟି ହେଇଛି। ଆପଣ ଯଦି ଥରେ ଆପଣ ଖାଇବେ ଏହାକୁ ଆପଣ ଚିକେନ୍କୁ ଭୁଲିଯିବେ, ଯେଉଁଟା ଏଇଟା ଦେଖୁଛନ୍ତି ଚିକେନ୍ ଷ୍ଟିକ୍, ଏଇଟା ଡ୍ରମ୍ ଷ୍ଟିକ୍, ମାନେ ଆପଣ ଚିକେନ୍ ଆଗରେ କିଛି ନୁହେଁ। ଆମେ ଚିକେନ୍ ଆଗରୁ ଖାଇଛୁ କିନ୍ତୁ ଟେଷ୍ଟ କରୁଛୁ, ଆଗରେ ଚିକେନ୍ କିଛି ନୁହେଁ। କିମ୍ବା ଚିଲି ଚିକେନ୍ ଆପଣ ଖାଆନ୍ତୁ, ଯେଉଁ ଅଣ୍ଡା ଖାଆନ୍ତୁ, ସାଧା ଅଣ୍ଡା ଅଣ୍ଡା କିନ୍ତୁ ସାଧା ଅଣ୍ଡା ଯେଉଁଟାକି ଛେନାରେ ବନା ହେଇଛି, ଶରୀର ପ୍ରତି ବହୁତ ହିତକାରକ, ଯେଉଁଟାକି ଭରପୁର ସାର ଥାଏ, ଛେନାରେ ବହୁତ ଭରପୁର ଆଇରନ୍ ଥାଏ, ଯେଉଁଟାକି ଆମର ବ୍ଲଡ଼ ତିଆରି କରିବାରେ ସାହାଯ୍ୟ କରେ, ଭରପୁର ଆଧାରେ ଆଇରନ୍ ଭରି ହେଇଛି, କିନ୍ତୁ ବହୁତ ଟେଷ୍ଟି ହେଇଛି। ରେଟ୍ କେମିତି କ'ଣ ରହିଛି ଦୋକାନ ସବୁ? ନର୍ମାଲ ରେଟ୍, ଆପଣ ଯେମିତି ସାଧା ଯାହା ଖାଉଛନ୍ତି, ସାଧା ମିଲ୍ ଯାହା ଖାଉଛନ୍ତି ନର୍ମାଲ ରେଟ୍। ଦୈନନ୍ଦିନ ଜୀବନରେ ଲୋକମାନେ ଆମିଷକୁ ଆଭଏଡ଼ କରିବା ପାଇଁ ଆକୁ ଖାଇପାରିବେ? ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଚିଲି ଚିକେନ୍ ଆପଣ ବହୁତ ସୁନ୍ଦର ଖାଦ୍ୟ, ଚିଲି ଚିକେନ୍ ଆପଣ ଖାଉଛନ୍ତି, ଆପଣ ଥରେ କାଢ଼ିକି ଦେଖନ୍ତୁ ଏଇ ଯେଉଁ ବନା ହେଇ ଚିଲି ଚିକେନ୍, ଆପଣ ଚିଲି ଚିକେନ୍ ଭୁଲିଯିବେ, ଆଇଁଷ ଯେଉଁ ଚିକେନ୍ ତାକୁ ଭୁଲିଯିବେ ଆପଣ, ଏଇ ଯେଉଁ ଚିଲି ଚିକେନ୍ ହେଇଛି ଆପଣ ନିଶ୍ଚିତ ଭାବେ ଭୁଲିଯିବେ, 100% ଗ୍ୟାରେଣ୍ଟି। ଆମେ ଯେଉଁ ହୋଟେଲ୍ ଅଛୁ ସେ ହୋଟେଲ୍ ହେଉଛି ସ୍ୱାଧୀନ ହୋଟେଲ୍, ପ୍ରତିଦିନ ବିଭିନ୍ନ ପ୍ରକାର ଆଇଟମ୍ ଏଠି ତିଆରି କରାଯାଇଥାଏ, କିନ୍ତୁ ଆଜି ଛାଡ଼ଖାଇ ଉପଲକ୍ଷେ ଗୋଟେ ସ୍ପେଶିଆଲ୍ ଆଇଟମ୍ କରାହେଉଛି, ଆଉ ଜଣଙ୍କ ସହିତ କଥା ହେବା। ଆଜ୍ଞା, କେମିତି ଲାଗୁଛି ଏଇଭଳି ଆଇଟମ୍ ଆଜି ପ୍ରଥମ ଘର ମଧ୍ୟ ଖାଉଛି ଆପଣ? ହଁ, ଏଇଟା ତ ନିଶ୍ଚିତ ଭାବରେ ପ୍ରଥମ। ମୁଁ ପ୍ରମୋଦ କୁମାର ତ୍ରିପାଠୀ, ବୋଧଗାଁ ଆମ ଘର, ମୁଁ କେନ୍ଦ୍ରାପଡ଼ା ଆସିଥିଲି, ତେଣୁ ଏଠି ଆଜି ଅଭିନବ ପରିକଳ୍ପନାକୁ ଦେଖିଲା ପରେ ମୋର ମନ ହେଲା ଏବଂ ଏ ଖାଦ୍ୟ ଖାଇବା ପାଇଁ, ଏବଂ ଆଜି ତ ସହଜ ମଙ୍ଗଳବାର ସେଥିପାଇଁ କହି ନାହିଁ, କିନ୍ତୁ ଆମିଷ ଖାଦ୍ୟ ଠାରୁ ଇଏ କେମିତି କ'ଣ ଭିନ୍ନ ସ୍ୱାଦର ଆସିଛି ଟିକିଏ ଦେଖିବା ପାଇଁ ବା ଟେଷ୍ଟ କରିବା ପାଇଁ ଯେତେବେଳେ। ହଁ ହଁ, ଆପଣ ଦେଖନ୍ତୁ ଏବେ ମଧ୍ୟ ବି ଏଇ ମୁଁ ଖାଇଛି, ଅଧେ ଖାଇଛି ଆପଣଙ୍କର, ଏଇଟା ହେଉଛି ମାଛ ଭଜା, ଇଏ ହେଉଛି କଦଳୀରେ ହେଇଛି, କିନ୍ତୁ କୌଣସି ପ୍ରକାର ଆଖିକି ଅଲଗା ପ୍ରକାର ଦେଖାଯିବ ନାହିଁ, ଠିକ୍ ମାଛ ଭଜା ଭଳିଆ ଦେଖାଯାଉଛି। ମାଛ ବେସର ମଧ୍ୟ ହୋଇଛି, ଇଏ ମଧ୍ୟ ବହୁତ ବଢ଼ିଆ ଟେଷ୍ଟି, ତେଲ ପରିମାଣ ବହୁ କମ୍ ଏବଂ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆପଣ ଦେଖୁନାହାନ୍ତି ଏଇ ଗୋଟେ ଅଣ୍ଡା କରାଯାଇଛି, ଆଦେହରେ ଛେନା ଏବଂ ବେସନ ଦେଇକରି କରିଛନ୍ତି ବୋଧେ, କିନ୍ତୁ ଦେଖନ୍ତୁ କୌଣସି ପ୍ରକାର ବାରି ହେବ ନାହିଁ, ତା ଭିତରେ ଯେମିତି କେଶର ଅଛି ଠିକ୍ ସେଇଭଳି ଭାବରେ କେଶର ଅଛି, କିନ୍ତୁ ସ୍ୱାଦ ବହୁତ ବଢ଼ିଆ ଲାଗୁଛି। ଆପଣ ଯଦି ଏଇ ଖାଦ୍ୟ ଯଦି ବନେଇକରି ଘରେ ସମସ୍ତେ ଖାଇବେ, କୌଣସି ପ୍ରକାର ଆପଣଙ୍କର ଆମିଷ ପ୍ରତି ଏତେ ଲୋଭ ଶକ୍ତି ରହିବ ନାହିଁ, 100% ସିଓର ଏଇଟା, ଏବଂ ବହୁତ ସ୍ୱାଦଯୁକ୍ତ ବି ହେଇଛି। ଆଉ ଆ ଭିତରେ ଗୋଟେ ବଢ଼ିଆ ଜିନିଷ ରହୁଛି,
जो जगन्नाथ चैरिटेबल ट्रस्ट जो हाथ को नहीं कार्यक्रम समस्त को जनईदेक चाहूँ आजिकल जो भाई भाव में सब व्यतिक्रम सब आसला जीवी दया जो भावटा आम पुराण रही भाव को केन्द्र कर आज जो प्रस्तुति कर छाड़खाई निश्चित भाव में जो जीव मैंने अच्छा मुक्ति तो पाइबे निश्चित एवं ये कथाटा सारा जगत भितर प्रवेश कर जे आम माछ खाइबा माछ प्रति आग्रह अच्छी माछ खाइबा माछर टेस्ट भी नबा किंतु नियारा ढंग रे एवं आम स्वादयुक्त करवा केवल आमर बढ़िया मानते मत तो भल लगुच खाऊन समस्ते तेज ट्रस्टर सभापति सहित कथा जगन्नाथ चैरिटेबल ट्रस्ट अनेक कार्यक्रम हाथ को नहीं पूर्वर आम देखु आज जो निरा प्रयास छाड़ खाई आप छाड़ खाई खाद्य दौरान कितु निरामिष केमती परिकल्पना है नुआ भावना आज छाड़ खाई आज आमिष आरामिष भर लड़े चलिए बहुत मानने जीवन जाता किसी जीवन बचे आम भावु आम तो निजे आमिष खाऊना खुशी जिनस आमिष को किभली भाव लोक मैंने निरामिष खाइबे एवं सुस्थ रहिबे सही परिकल्पना नहीं आमर एक कार्यक्रम आस आम निरामिष छाड़ खाई पालिबा समस्ते आमिष पालुचंती आम निरामिष पालुचे एथिरे जीवे दयार आम परिकल्पना रही से दृष्टि नूतन चिंताधारा आम सादा खाइबा सुस्थ रहिबा सभापति प्रतिक्रिया ना केवल होटेल बाहर नुह होटेल भितर अनेक लोक ये खाद्य को पसंद करना जो मैंने निरामिष को चाहूबे कि आमिष को खाया को बाध्य होते से आज खाऊ अच्छा कमी कौन टेस्ट है आप खाते मछ भजा अच्छी आप बहुत बढ़िया टेस्ट है ना ना मुरामिष खाए आईस खाएनि कि जो आईस भाया कराईटा पूरा आईस भाया लगुच बढ़िया टेस्ट अच्छे माँ जो निरामिष खाद्य कार्तिक मास पर छाड़ खाई दिन आप प्रत्येक घरे आमिष खाई था कमी लगुच भल लगुच टेस्ट अच्छी ये गोटे आम कार्तिक मासर परंपरा हेतु निरामिषा खाइबा आम स्त्री लोक भल से मुझे आसली एमती रोसे होती कौन घर प्रस्तुत मन को बुझे हम जो निरामिष खाइले आमिष हाँ हाँ बुझे हम अनेक लोक खाद्य को पसंद कर जे आम भाई जन अच्छा भाई आप हाथ में जो खाऊ खाद्य कौन खाऊ कह आज्ञा यहाँ मे चिकेन स्टिक आज्ञा बढ़िया लगुच आज्ञा नि देखो ये तो मानने मानने बढ़िया मानने गोटे लगुन कि आम निरामिष खाइला भाया कि मानने चिकेन टाइप रही लगुच किंतु मानने गोटे आज्ञा नहीं हाथ को भी चिकेन टाइप अनुभव हो मानते चिकेन स्टिक जमी आ गए निरा अनुभूति मानने मोर भी आउे गोटे निरा प्रयास भी आम स्वाधीन होटेल आ श्रीजगन्नाथ चैरिटेबल ट्रस्ट जो अच्छा दमन भाई समस्त गोटे नुआ मानने निरा प्रयास गोटे समस्त जे समाज को गोटे नुआ बार्ता दौंजे आम एमती भी करमती किसी नुआ आम खाली जीव मान मारिकी खाइबा कहीं जीवहत्या तो महापाप आम समस्ते जाचे तेणु कहीं आम जीवहत्या करवा कहीं आम पापर भागी हवा आम भी एमती करी आम भी मानने चिकेनटा निरामिष भी खाईपर निश्चिंत निश्चित भाव समस्त प्रतिक्रिया नौ जो मैंने प्रस्तुत करते प्रतिक्रिया नौ सभापति प्रतिक्रिया नौ जो मैंने ग्राहक अच्छा समस्त प्रकार ये खाद्य को पसंद कर प्रतिक्रिया नौ तेज आम आशा रखा जे सभापति जो निरा प्रयास आगे सफल हो आशा अच्छी जे निरा चिंताधारा आमर सुस्थ परंपरा ये आशा सभापति जो आशा आशा रखिंट से मत संपूर्ण भाव सफल हो केन्द्रापड़ सुशांत नायक अर्गस न्यूज। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।